ଜୟ ଜଗନ୍ନାଥ। ଆପଣଙ୍କର ଦାଦା ପୁଅ ଭାଇ ମିଶ୍ର ଗୁଲୁଆ ସବୁବେଳେ କମେଡି କରେ, କିନ୍ତୁ ଆଜି କମେଡି କରିବିନି। ଆଜି ଗୋଟେ ଆଲିଗେସନ ନେଇକି ଆସିଛି। ଏଇଟା କମେଡି ନୁହେଁ। ଆଉ ଆଲିଗେସନଟା ହଉଛି ଓଡିଶାର ନାମୀ ଦାମୀ ସୁପରଷ୍ଟାର, ସୁପର ସିଙ୍ଗର, ମାନେ ବହୁତ ବଡ ସେଲିବ୍ରିଟି ହ୍ୟୁମାନ ସାଗର ଭାଇଙ୍କ ନାଁରେ। ଓଡିଶାର 4 କୋଟି ଲୋକ ଭଲ ପାଇବା, ଲୋକଙ୍କର ଆଶୀର୍ବାଦରୁ ମୁଁ ଆଜ୍ଞା କିଛି କରିପାରିଛି। ଏଇ ଗୋଟେ ଗରିବ ଘରୁ, ଏପର୍ଯ୍ୟନ୍ତ ବି ମୋ ଘର ଛାତ ପଡିନି ଆଜ୍ଞା। ଏବେ ବି ମୋ ଗାଁ ଘର ଛାତ ପଡିନି। ଗୋଟେ ଗରିବ ପରିବାରରୁ ମୁଁ ଆସିଛି। କିଛି ବାଟ ଅବଶ୍ୟ ଆଗେଇ ଗଲାଣି, କିଛି ବାଟ ଚାଲିଛି। ଆଗକୁ ମଧ୍ୟ ଆପଣଙ୍କ ଆଶୀର୍ବାଦ ରହିଲେ ଯିବି। କାଲି ଗୋଟେ ଆଜ୍ଞା ପ୍ରୋଗ୍ରାମ ହଉଥିଲା, ନିଆଳି ମହୋତ୍ସବ। ମୁଁ ସେଠିକି ଯାଇଥିଲି। ମତେ ଡାକିଥିଲେ କମେଡି କରିବା ପାଇଁ। ମୁଁ ଯେତେବେଳେ ପହଞ୍ଚିଲି, ମତେ ସେ ଯୋଉମାନେ ଆରେଞ୍ଜ କରିଛନ୍ତି, ସେମାନେ କହିଲେ, "ଆପଣଙ୍କର ହ୍ୟୁମାନ ସାଗରଙ୍କର କିଛି ଦୁଶ୍ମନୀ ହେଇଛି କି?" ମୁଁ କହିଲି, "ଆଜ୍ଞା ନାଇଁ, ମୁଁ ତାଙ୍କର ଗ୍ରେଟ୍ ଫ୍ୟାନ୍। ମୁଁ ତାଙ୍କର ବହୁତ ବଡ ଫ୍ୟାନ୍। ମୁଁ ତ ତାଙ୍କୁ ବହୁତ ଖୁସି ହୁଏ ଆଉ ଇଭେନ୍ ଷ୍ଟେଜରେ ମୁଁ ତାଙ୍କ ନାଁ ବି କୁହେ।" ନା, ସିଏ କହିଛନ୍ତି କୁଆଡେ ଯେ ଆପଣ କମେଡି ଆସିଲେ ଆମେ ଆସିବୁନୁ, ଆମେ ଆସିଲେ ଆପଣ ଆସିବେ। ମାନେ ହ୍ୟୁମାନ ସାଗର ଯଦି ଗାଇବାକୁ ଯିବେ, ଗୁଲୁଆକୁ ଏଣ୍ଟ୍ରି ନାହିଁ। ଗୁଲୁଆ ଯଦି ଯିବ, ହ୍ୟୁମାନ ସାଗର, ମାନେ ଆଗକୁ ତ ଦିଟା ଜିନିଷ ଯଦି ମିଶିଯିବ, ଦିଟା ଆର୍ଟିଷ୍ଟ ଯଦି ମିଶିଯିବେ, ତାହେଲେ ଭଲ ହୁଅନ୍ତା। ସେ ଏତେ ଇନସିକ୍ୟୁର କଣ ପାଇଁ ମୁଁ ଜାଣିନି। ତାଙ୍କ ସାଙ୍ଗରେ ମୋର ପର୍ସନାଲି କୋଉ କେବେ ଦୁଶ୍ମନୀ ନାହିଁ କି ତାଙ୍କୁ ମୁଁ କେବେ ଖରାପ ବ୍ୟବହାର କି କୌଣସି ଇଏ କରିନି। ୟା ପୂର୍ବରୁ ବୁଦ୍ଧକୋଲ ମହୋତ୍ସବରେ ଦେଖାଇଥିଲା, ମୁଁ ତାଙ୍କୁ ସମ୍ମାନ କରିଥିଲି ବଡ ଭାଇ ହିସାବରେ ଆଉ ତାଙ୍କ ସାଙ୍ଗେ ଡିସ୍କସ୍ କରିଥିଲି। ତାଙ୍କର ଯୋଉ ପ୍ରୋବ୍ଲେମ ଚାଲିଛି, ସିଏ ଯାହା ବି ହଉ, ତାଙ୍କ ପର୍ସନାଲ ମ୍ୟାଟର, ମୋର କିଛି ସେଥିରେ ନାହିଁ। ବଟ୍ ମୋ ମତରେ କାହାର ଜୀବନ ଆଉ ଜୀବିକା ଛଡେଇବା ୟାଠୁ ବଡ ଅପରାଧ ମୁଁ କେବେ ବି ସେ ଜିନିଷକୁ କ୍ଷମା କରିପାରିବିନି। ଯଦି ଜଣଙ୍କର ଜୀବିକା ଜଣେ ଛଡଉଛି, ଜୀବନ ଆଉ ଜୀବିକା ଆଜ୍ଞା, ମୁଁ ଯଦି ରୋଜଗାର କରିବି, ମୋ ପରିବାର ଚଳିବ। ଯିଏ ବି ରୋଜଗାର, ମୁଁ ଆମେ ଆମେ ମାନେ ୟୁଟ୍ୟୁବ କରୁଛୁ, 10ଟା ଲୋକଙ୍କୁ ରୋଜଗାର ଦଉଛୁ ଆଜ୍ଞା। ହ୍ୟୁମାନ ସାଗର ଭାଇଙ୍କ ଟିମ୍, ମୁଁ ନାଁ ଧରି କହୁଛି, ହ୍ୟୁମାନ ସାଗରଙ୍କ ଭାଇଙ୍କ ଟିମ୍ ଆଉ ଯୋଉ ଟିମ୍ଟା ତାଙ୍କ ଅନୁସାରେ ଚାଲେ, ହ୍ୟୁମାନ ସାଗର ଭାଇ ଯାହା କହିବେ ତାଙ୍କ ଟିମ୍ ସେଇଆ କରେ। ୱିଦାଉଟ୍ ତାଙ୍କ ନଲେଜରେ କୌଣସି ଜିନିଷ ହୁଏନି। ସେ କହିଛନ୍ତି ଯେ ଗୁଲୁଆକୁ ଡାକ ନାହିଁ। ତ ଷ୍ଟେଜ କାହାର, ମତେ କୁହନ୍ତୁ? ଷ୍ଟେଜ ହଉଛି ଆପଣମାନଙ୍କର, ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ଷ୍ଟେଜ କୋଉ ଆର୍ଟିଷ୍ଟର ନାହିଁ। ଆଜି ମୁଁ ଅଛି, କାଲି ସିଏ ରହିବ, କାଲି କୌଣସି ଜିନିଷ ଚିରସ୍ଥାୟୀ ନାହିଁ। ଏ ବାଳ ବି ନା ଆଜ୍ଞା, ଏଇ ବି ଚିରସ୍ଥାୟୀ ନୁହଁ। ଏ ଆଜ୍ଞା ଝଡିଯିବ ଗୋଟେ ଟାଇମ ପରେ। କୌଣସି ଗର୍ବ ଅହଙ୍କାର ଚିରସ୍ଥାୟୀ ନୁହଁ ଆଜ୍ଞା। କୌଣସି ଜିନିଷ ପରମାନେଣ୍ଟ ନୁହଁ। ଆଜି ମୁଁ ଅଛି, କାଲି ସିଏ, କାଲି ତାପର ସିଏ। ମୁଁ ଆଜ୍ଞା ଷ୍ଟେଜରେ ଗୋଟେ ଥର ପରଫର୍ମ କଲି ନିଆଳିରେ। ତାପରେ ଆଜ୍ଞା ମତେ ଡାକିଲେ ନାହିଁ। ମତେ ପେମେଣ୍ଟ ମିଳିଗଲା। ସେମାନେ ବି କହିଲେ, "ତମେ ପଳାଅ।" ମୁଁ କିନ୍ତୁ ମୁଁ କହିଲି, "ନାଇଁ, ଯୋଉ ଲୋକମାନେ ମତେ ଡାକିଛନ୍ତି, ଯୋଉ ଅଡିଏନ୍ସ ମାନେ ମତେ ଭଲ ପାଇକି ଆସିଛନ୍ତି ମୋ ପାଇଁ।" ଆଜ୍ଞା, ଆପଣ ବିଲିଭ୍ କରିବେନି, କାଗଜରେ ଲେଖା ହେଇଛି, "We love Gulua, we love ନାଲି ଆମ୍ବ।" ତ ଯୋଉମାନେ ମତେ ଭଲ ପାଇକି ଆସିଛନ୍ତି, ମୁଁ ସେମାନଙ୍କ ପାଇଁ ଆଜ୍ଞା ମୁଁ ପରଫର୍ମ କରିବି। ତ ମତେ ପେମେଣ୍ଟ ବି ମିଳିଯାଇଥିଲା। ମୁଁ ଚାହିଁଥିଲେ ପଳେଇ ଆସିଥାନ୍ତି। ମୁଁ ଦେଢ ଘଣ୍ଟା ଆଜ୍ଞା, 2 ଘଣ୍ଟା ୱେଟ୍ କଲି କି ଆଉ ଥରେ ଷ୍ଟେଜକୁ ଏଣ୍ଟ୍ରି। ବହୁତ ରିକ୍ୱେଷ୍ଟ ପରେ, ତାଙ୍କ ଟିମ୍ ବହୁତ ରିକ୍ୱେଷ୍ଟ, ସେ ଯୋଉ ଲୋକାଲ ଯିଏ ଆରେଞ୍ଜ କରିଥିଲେ ସେମାନେ ରିକ୍ୱେଷ୍ଟ କଲେ, ମୁଁ ରିକ୍ୱେଷ୍ଟ କଲି, ମୋ ସାନ ଭାଇ ରିକ୍ୱେଷ୍ଟ କଲା, ତାପରେ ଆଜ୍ଞା ମତେ 2 ମିନିଟ୍ ମିଳିଥିଲା କମେଡି କରିବା ପାଇଁ। ଆଗ ଭାବନ୍ତୁ, ହ୍ୟୁମାନ ସାଗର କଣ ନିଜକୁ ଭାବୁଛନ୍ତି? ସେ ଭାବୁଛନ୍ତି ମାନେ ଗଜପତି ହେଇଗଲୁ। ଆଜ୍ଞା, ମୁଁ ଏତିକି ଖାଲି କହିବି, ଏଇ ଭିଡିଓ ମାଧ୍ୟମରେ ସାରା ଲୋକ ଜାଣନ୍ତୁ ସେ ନିଜକୁ କଣ ଭାବୁଛି। ଆଜ୍ଞା, ଉପରେ ଉପରେ ଆପଣ ସାଙ୍ଗେ ମିଶିବେ, ମାନେ ଏତେ ଆର୍ଟିଫିସିଆଲ ବ୍ୟବହାର ଆଜ୍ଞା। "ଭାଇ, ଭାଇ, ନମସ୍କାର, ନମସ୍କାର ଭାଇ।" ପୁରା ପାଦ ଛୁଇଁ ମିନିଟ୍। ଏତେ କୁକ୍ରିଟ ମାଇଣ୍ଡ ମୁଁ ଆଜ୍ଞା ଜୀବନରେ ଦେଖିନଥିଲି। ମଣିଷ ଭଲ ଆର୍ଟିଷ୍ଟ ପାଖରେ ଭଲ ହୃଦୟ ଦରକାର। ଆମେ ଆଜ୍ଞା ଖୋଲାମେଲା ଲୋକ ଆଜ୍ଞା, ହୃଦୟରୁ ମିଶୁଛୁ। ଯୋଉ ବି ଫ୍ୟାନ୍ସ କହିବେ, ଯୋଉ ବି ଭାଇ କହିବେ ଆଜ୍ଞା, ଏଇଠୁ ମିଶୁଛୁ ଆଜ୍ଞା। ଉପରେ ଗୋଟେ କଥା, ଭିତରେ ଗୋଟେ କଥା ନାହିଁ ଆଜ୍ଞା। ଏଇଟା ମତେ ବହୁତ ଖରାପ ଲାଗିଲା। କାହାର ଜୀବନ ଆଉ ଜୀବିକା ଯିଏ ଛଡେଇଛି ନା, ତାକୁ ଭଗବାନ କେବେ ବି କ୍ଷମା କରିବେନି। ଯଦି ମୋ ଜୀବିକା ଛଡେଇବାକୁ ଆପଣ ଚେଷ୍ଟା କରୁଛନ୍ତି ନା, ଏଇଟା ଭଲ କଥା କେବେ ବି ନୁହଁ। ଆଉ ଏଇଟା ମୁଁ ସୋସିଆଲ ମିଡିଆରେ ଅପିଲ କରୁଛି। ଆପଣଙ୍କ ଚିରା ଚରିତ୍ର ସାରା ଦୁନିଆ ଜାଣିବା ଦରକାର। ଆପଣ ମୋ ଜୀବିକା ଛଡଉଛନ୍ତି ଆଜ୍ଞା, ଯୋଉ ଜୀବିକା ମୁଁ ଏତେ ବର୍ଷ ଷ୍ଟ୍ରଗଲ କରିକିରି ମୁଁ ଘର ଚଳଉଛି ଆଜ୍ଞା। ମୋର ଆଉ କୌଣସି ସୋର୍ସ ନାହିଁ ଇନକମର। ୟୁଟ୍ୟୁବ ଆଣ୍ଡ ଷ୍ଟେଜ, ମୁଁ ଏଇ ଦିଟା ଜିନିଷ କରୁଛି। ଆପଣ କହୁଛନ୍ତି ଗୁଲୁଆକୁ ଡାକ ନାହିଁ, ଗୁଲୁଆକୁ ଯଦି ଡାକୁଛ ଆମେ ଆସିବୁନୁ, ଆମେ ଯଦି ଆସିବୁ ଗୁଲୁଆ। ମୋର ତ ଆପଣଙ୍କ ସାଙ୍ଗରେ, ମୁଁ ଖାଲି ଅପିଲ କରିବି, ଆପଣ ମୁଁ ଆପଣଙ୍କ ସାଙ୍ଗରେ କୌଣସି ମୋର ପର୍ସନାଲ ଦୁଶ୍ମନୀ ନାହିଁ। କଣ କୋଉ ଜାଗାରେ ମୁଁ ଆପଣଙ୍କୁ କଣ କହିଛି କି ଆପଣଙ୍କ ସାଙ୍ଗରେ? ମୁଁ ତ ଆପଣଙ୍କୁ କେବେ ଫେସ୍ ଟୁ ଫେସ୍ ଦେଖିନଥିଲି। ଲାଷ୍ଟ ଦେଖାଇଥିଲା ଆପଣ ମୋ ସାଙ୍ଗରେ ମୋର ଗୋଟେ ଗୀତ ଗାଇଥିଲେ, ତାପରେ ଗୋଟେ ବୁଦ୍ଧକୋଲ ଷ୍ଟେଜ ପ୍ରୋଗ୍ରାମରେ। ତେଣୁ ଏତିକି କହିବି, ଜୟ ହିନ୍ଦ, ଜୟ ଜଗନ୍ନାଥ।